ଆଜ୍ଞା ଦେଖନ୍ତୁ, ହେତୁବାଦୀଙ୍କ ଉପରେ ଗୋଟେ ମୁଁ କେସ୍ ଫାଇଲ୍ କରିଛି, ପିଟିସନ୍ ଫାଇଲ୍ କରିଛି NHRC ରେ। ତ ଏଇଟା ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେଟ୍ କଲେ ସେମାନେ, ଆଉ ଆମର ଯେଉଁ ହିନ୍ଦୁ ସେଣ୍ଟିମେଣ୍ଟ ଯେଉଁଟା ଅଛି, ବିଲିଫ୍ ଆଣ୍ଡ କଷ୍ଟମ୍ ଟ୍ରାଡିସନ୍ ଯେଉଁଟା ଅଛି, ସେଇଟାକୁ ସେମାନେ ଇନଷ୍ଟିଗେଟ୍ କରୁଛନ୍ତି। ତ ଆମର ଅଛି Article 25 ଅନୁସାରେ ଅଛି, ସମସ୍ତେ ଆପଣ ନିଜର ରିଲିଜନ୍ ପ୍ରଚାର କରିପାରିବେ, ପ୍ରସାର କରିପାରିବେ, କିନ୍ତୁ ଜଣକୁ ଇନଷ୍ଟିଗେଟ୍ କରିକି ଜଣର ବିଲିଫ୍ ଆଣ୍ଡ ଫେଇଥ୍କୁ ତାକୁ ହର୍ଟ କରିବାଟା ଠିକ୍ ନାହିଁ। ତ ୟା ଉପରେ ମୁଁ ଗୋଟେ NHRC ରେ ପିଟିସନ୍ ଫାଇଲ୍ କରିଛି ହେତୁବାଦୀ ଇନଷ୍ଟି। ଏବେ 2 ଦିନ ତଳେ ଫାଇଲ୍ କରିଛି, ସେଥିରେ ଲେଖା ହେଇଛି ଆମର ଯେଉଁଟାକି ଆମର ଅଲ୍ ଓଡ଼ିଶାରେ ଏଇଟା ଚାଲିଛି। ଆକ୍ଚୁଆଲି ହେତୁବାଦୀ ମାନେ ମାନେ କହୁଛନ୍ତି ଯେ ଆସ ଆମେ ଏଇଠି ଖାଇବା, ବିରିୟାନୀ ଖାଇବା, ଯେଉଁଟାକି ଆମର ଚାଲିଥିଲା ସରଲା ରିଲିଫ୍ସ, ଲୁନା ରିଲିଫ୍ସ, ସେ ଟାଇମ୍ରେ ଏମାନେ ଡାକୁଛନ୍ତି ଟାଇମ୍ରେ, ଏଠି ଆସନ୍ତୁ ଆମେ ବିରିୟାନୀ ଖାଇବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ରେସନାଲ୍ ଭ୍ୟୁ ମାନେ ରେସନାଲ୍ ଭ୍ୟୁ ଠିକ୍ ଅଛି, ଫ୍ରମ୍ ଚାରବାଗ ଟୁ ଆଜି ଯାଇ ବୁଦ୍ଧ ହଉ, ଯିଏ ବି ହଉ, B.R. ଆମ୍ବେଦକର ହୁଅନ୍ତୁ, ଦେ ଅଲ୍ ଆର୍ ସୋସିଆଲ୍ ରିଫର୍ମର୍ସ ଆଣ୍ଡ ରେସନାଲିଷ୍ଟ। ସେମାନେ ତ ଠିକ୍ କରି ମାନେ କିଛି ସୋସିଆଲ୍ ରିଫର୍ମ କରୁଛନ୍ତି, ଏମାନେ ସୋସିଆଲ୍ ରିଫର୍ମ କରିବା ବଦଳରେ ଏମାନେ ତ ସୋସାଇଟିକି ଭାଙ୍ଗୁଛନ୍ତି। ରିଲିଜନ୍ ଏଗେନଷ୍ଟରେ କହିବାର କାହାର ବି ମାନେ ହକ୍ ନାହିଁ, ସେ ହିନ୍ଦୁ ହଉ, ମୁସଲିମ ହଉ, ଯିଏ ହେଉଛି ନା ହଉ, କାହିଁକି କାହାର ଏଗେନଷ୍ଟରେ କହିବା ଉଚିତ ନୁହଁ। ତ ଏମାନେ ଆକ୍ଚୁଆଲି ଇନଷ୍ଟିଗେଟ୍ କରୁଛନ୍ତି ଖାଇବା, ମାନେ ଆମର ଅଛି Article 15(1)(h)ରେ ଗୋଟେ ଅଛି ସାଇଣ୍ଟିଫିକ୍ ଟେମ୍ପର୍ ଡେଭଲପମେଣ୍ଟ, ଯେଉଁଟାକି ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ନେହେରୁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ। ତ ଆଫ୍ଟର ସେମାନେ ତାଙ୍କର ଏକ୍ସପାୟାର୍ ହେଲା ପରେ ନିଜେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ କ'ଣ କରୁଛନ୍ତି, ହିନ୍ଦୁ ସେଣ୍ଟିମେଣ୍ଟକୁ ସେମାନେ ବାଧାପ୍ରାପ୍ତ କରୁଛନ୍ତି। ତ ଏ ହିନ୍ଦୁ ସେଣ୍ଟିମେଣ୍ଟ ବାଧାପ୍ରାପ୍ତ ହେବା ଦ୍ୱାରା ବହୁତ କିଛି କ୍ଷତି ହେଉଛି ସୋସାଇଟିର, ଗଣ୍ଡଗୋଳ ହେଉଛି, କମ୍ୟୁନାଲ୍ ଭାଇଲାନ୍ସ ହେଉଛି। ତ ସେଇଟା ରୋକିବା ପାଇଁ ହେଲେ ମୁଁ ମାନେ NHRC ରେ ପିଟିସନ୍ ଫାଇଲ୍ କରିଛି ଯେ ଆମର ଯେଉଁ Section 295 IPC ଯେଉଁ ଇଣ୍ଡିଆନ୍ ପିନାଲ୍ କୋଡ଼୍ ଅଛି, ସେଥିରେ ବି ପ୍ରାବଧାନ ଅଛି ଯେ ମାନେ ଆମର ଜଣକୁ ଇନଷ୍ଟିଗେଟ୍, ଜଣକୁ ବିଲିଫ୍ ଆଉ ଫେଇଥ୍କୁ ଡେଷ୍ଟ୍ରୟ କରିବାର କାହାର ବି ଅଧିକାର ନାହିଁ।